ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଜୟ ସରକାର ଆପଣଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଜଗନ୍ନାଥ ଲୀଳା ମଧ୍ୟରେ ଆଜିର କାର୍ଯ୍ୟକ୍ରମ। ଆଜି ଆମେ ଜଗନ୍ନାଥ ଲୀଳା ମଧ୍ୟ ଚ୍ୟାନେଲ ମାଧ୍ୟମରେ ବହୁତ ସୁନ୍ଦର ଟପିକରେ କଥା କହୁଛୁ। ସେ ଟପିକଟି ହେଉଛି, କେବେ କେବେ ଆମକୁ ଏମିତି ଲାଗେ ଯେ ଆମକୁ କାମ କରିବାକୁ ଭଲ ଲାଗୁନି, ଇଚ୍ଛା ହେଉନି, ବା ମୋ ଦ୍ୱାରା ହେଉନି, ବା ଏମିତି ଲାଗେ ଯେ ମୁଁ କାହିଁକି ଏତେ ଛୋଟ କାମ କରୁଛି, ମୁଁ କାହିଁକି ଏତେ କମ୍ ଇନକମ୍ କରୁଛି, ମୋର ନିଜର କୌଣସି ଗୋଟେ ଖରାପ କର୍ମ ପାଇଁ ହୁଏତ ମୁଁ ଏଠି ଫସିଯାଇଛି। କେତେ ଲୋକମାନେ ବଡ଼ ବଡ଼ ଚାକିରି କରୁଛନ୍ତି, ଡାକ୍ତର ହୋଇଛନ୍ତି, ଇଞ୍ଜିନିୟର ହୋଇଛନ୍ତି, କି ଆଇଏଏସ୍ ଅଫିସର ହେଇଛି, କି ନେତା ହେଇଛି, କି ମନ୍ତ୍ରୀ ହେଇଛି, ମୁଁ ଏତେ ଛୋଟ କାମ କାହିଁ କରୁଛି, ମୁଁ ଅନ୍ୟ ଲୋକମାନଙ୍କୁ କହିବି ମଧ୍ୟ ପାରୁନି। ମୋ ନିଜ ରିଲେଟିଭ୍ ମାନେ ବା ମୋ ସାଙ୍ଗମାନେ ବହୁତ ବଡ଼ ବଡ଼ ଚାକିରି କରିସାରିଲେଣି, ସେମାନେ ବହୁତ ଟଙ୍କା ଇନକମ୍ କରୁଛନ୍ତି, ମୁଁ ଫସିଯାଇଛି, ମୋତେ ମୋର ଏତେଟା ଯୋଗ୍ୟତା ବି ନାହିଁ, ହୁଏତ ମୋତେ କୌଣସି ଗୋଟେ ଅସୁବିଧା ହେଇଯାଇଛି, ନିଜର ସଞ୍ଚିତ କର୍ମ ପାଇଁ ମୁଁ ଏତେ କଷ୍ଟ ପାଉଛି। ହାଉସ୍ ୱାଇଫ୍ ମାନେ ମଧ୍ୟ ଏମିତି ଭାବନ୍ତି ମୁଁ ଫସିଯାଇଛି, ଆଉ ସେମାନେ ଭାବିପାରନ୍ତିନି ଯେ ତାଙ୍କ କାମଟା କେତେ ଇମ୍ପୋର୍ଟେଣ୍ଟ। ସେମାନେ ଭାବନ୍ତି ଯେ ମୋର ଗୋଟେ କୌଣସି ଗୋଟେ ଅପକର୍ମ ପାଇଁ ବା ଦୁଷ୍କର୍ମ ପାଇଁ ମୋତେ ଏଇଟା ଗୋଟେ ଦଣ୍ଡ ରୂପରେ ଦିଆଯାଇଛି। ଭାଇ ଦେଖନ୍ତୁ, ଗୋଟେ ଜିନିଷ ମୁଁ ଆପଣଙ୍କୁ କହୁଛି ଯେ ଆପଣ କେବେ ନା କେବେ ହସ୍ପିଟାଲ ଯାଇଥିବେ, ହସ୍ପିଟାଲରେ ଦେଖିବେ ଡକ୍ଟର ଥାଆନ୍ତି, ନର୍ସ ଥାଆନ୍ତି, ଏକ୍ସରେ କଲା ଲୋକ ଥାଆନ୍ତି, ରକ୍ତ ପରୀକ୍ଷା କରିବା ଲୋକ ଥାଆନ୍ତି, ପୁଣି କିଏ ଇକୋ କରୁଛି, ପୁଣି କିଏ ECG କରୁଛି, ପୁଣି କିଏ ଔଷଧ ବାଣ୍ଟୁଛି, କେତେ କ'ଣ କରିବା ପାଇଁ, ପୁଣି କମ୍ପାଉଣ୍ଡର ଥାଆନ୍ତି, ହଁ କେତେ ଲୋକ ଥାଆନ୍ତି, ପୁଣି ସୁଇପର ମାନେ ମଧ୍ୟ ଥାଆନ୍ତି, ଆଉ ଯେଉଁମାନେ ରୋଷେଇ କରନ୍ତି ସେମାନେ ମଧ୍ୟ ଥାଆନ୍ତି, କୁକ୍ ମାନେ ମଧ୍ୟ ଥାଆନ୍ତି, ଯେଉଁମାନେ ସଫା କରନ୍ତି ସେମାନେ ମଧ୍ୟ ଥାଆନ୍ତି। ଆପଣ କ'ଣ ଭାବୁଛନ୍ତି ପ୍ରତ୍ୟେକଟା କାମ ହସ୍ପିଟାଲ ପାଇଁ ଇମ୍ପୋର୍ଟାଣ୍ଟ କି ନୁହେଁ? ଗୋଟେ ହସ୍ପିଟାଲର ସଫାଇ ମଧ୍ୟ ବେଶୀ ଇମ୍ପୋର୍ଟାଣ୍ଟ ଅଛି, ଆଉ ପେସେଣ୍ଟମାନେ ଯାହା ଖାଇବେ ତାଙ୍କ ଖାଦ୍ୟ ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି, ଯିଏ ବନେଇବ, ହଁ ଆଉ ଯେଉଁମାନେ ତାଙ୍କ ପାଇଁ ସବୁ କାମଗୁଡ଼ା କରିବେ, ରକ୍ତ ପରୀକ୍ଷା କରିବେ ସେଇଟା ବି ଇମ୍ପୋର୍ଟାଣ୍ଟ, ଡାକ୍ତର ବି ଇମ୍ପୋର୍ଟାଣ୍ଟ, ନର୍ସ ବି ଇମ୍ପୋର୍ଟାଣ୍ଟ, ଯେଉଁମାନେ ପେସେଣ୍ଟମାନଙ୍କୁ ଇଞ୍ଜେକ୍ସନ୍ ଦେବେ ବା ଡ୍ରେସିଂ କରିବେ ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ, ଯେଉଁମାନେ ପୋଷ୍ଟମର୍ଟମ୍ କରୁଛନ୍ତି ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ, ସମସ୍ତେ ଇମ୍ପୋର୍ଟାଣ୍ଟ, କେହି ଗୋଟେ ଇମ୍ପୋର୍ଟାଣ୍ଟ କମ୍ ନାହିଁ। ତାହେଲେ ଆପଣ ଗୋଟେ ଜିନିଷ ଆଉ ବୁଝିପାରିଲେ ତ, ଆପଣ ସବୁ କାମଟା ବହୁତ ଇମ୍ପୋର୍ଟାଣ୍ଟ, କୌଣସି କାମ ଇମ୍ପୋର୍ଟାଣ୍ଟ ନୁହେଁ ବୋଲି ନୁହେଁ। ଦେଖନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ, ଆପଣଙ୍କ ଫ୍ୟାମିଲି, ଆପଣଙ୍କ ପରିବାରରେ, ଆପଣଙ୍କ ଘରେ କିଏ ନା କିଏ ବାସନ ମାଜୁଛି, ସମସ୍ତେ କେତେବେଳେ କେତେବେଳେ ବାସନ ମାଜୁଛନ୍ତି, କେତେବେଳେ କିଏ ରୋଷେଇ କରିଦେଉଛି, କେତେବେଳେ କିଏ ବାସନ ମାନେ ଝାଡ଼ୁ କରିଦେଉଛି, କେତେବେଳେ କିଏ କପଡ଼ା କାଚି ଦେଉଛି, ସମସ୍ତେ ମିଶିକି ଆମେ ଘର କାମ କରୁଛୁ ତ, ନହେଲେ କ'ଣ ଘର କାମଟା ଆରାମସେ ହେଇଯାଇପାରିବ? ସମସ୍ତେ କିଏ ପୂଜା କରିଦେଉଛି, ସୋ ଆପଣ କିଏ ରୋଷେଇ କରୁଛି, ସୋ ଆପଣ ଭାବନ୍ତୁ ଯେ ସବୁ କାମ ଆମେ ଘରେ ଯେତେବେଳେ କରୁଛୁ କିଛି ଆମେ ଭାବୁନୁ, କିଛି ଆମେ କିଏ ତଳେ କିଏ ଉପର, କିଏ ବେଶୀ ଇମ୍ପୋର୍ଟାଣ୍ଟ କାମ କରୁଛି କି କମ୍ ଇମ୍ପୋର୍ଟାଣ୍ଟ କାମ କରୁଛି, ଆମେ ଗୋଟେ ଘର ପାଇଁ ଗୋଟେ କାମ କରୁଛୁ। ସେମିତି ଭଗବାନଙ୍କର ଘରେ ଆମେ ସମସ୍ତେ ଅଛୁ, ଏ ବିଶ୍ୱ ବ୍ରହ୍ମାଣ୍ଡ ହେଉଛନ୍ତି ଭଗବାନଙ୍କର ଘର, ଭଗବାନଙ୍କ ସୃଷ୍ଟି, ଭଗବାନ ଏକୁ ତିଆରି କରିଛନ୍ତି, ଆଉ ପ୍ରତ୍ୟେକଟା ଘଟ ଘଟରେ ଭଗବାନ ଅଛନ୍ତି, ଅତ୍ର ତତ୍ର ସର୍ବତ୍ର ବ୍ରହ୍ମ ବିଦ୍ୟମାନ, ଆପଣଙ୍କର ଭିତରେ ମଧ୍ୟ ଅଛନ୍ତି, ମୋ ଭିତରେ ଅଛନ୍ତି, ସମସ୍ତଙ୍କ ଭିତରେ ଅଛନ୍ତି, ଭଗବାନ ହିଁ ଭଗବାନ, ଆଉ କିଛି ନାହିଁ। ଏଠି ମାଟିରେ ବି ଭଗବାନ ଅଛି, ଏଠି ପଥରରେ ବି ଭଗବାନ ଅଛି, ଏଠି ପବନରେ ବି ଭଗବାନ ଅଛି, ଏଠି ପ୍ରତ୍ୟେକଟା ଜୀବଜନ୍ତୁ ଭିତରେ ଭଗବାନ ଅଛି, ସେ ଗୋଟିଏ ତତ୍ତ୍ୱ ଆଉ ସମସ୍ତଙ୍କ ଭିତରେ। ଆଉ ଯଦି ଏଇ ତତ୍ତ୍ୱ ଡିସାଇଡ଼୍ କରୁଛି ଏତେ ବଡ଼ ସଂସାର ଚଲାଉଛି, ଯଦି ଏତେ ଲୋକଙ୍କୁ, ଏତେ ପଶୁପକ୍ଷୀମାନଙ୍କୁ, ଏତେ ସୂକ୍ଷ୍ମ ଜୀବମାନଙ୍କୁ ଚଲାଉଛି, ସମସ୍ତଙ୍କୁ ଖାଇବାକୁ ଦେଉଛି, ସମସ୍ତଙ୍କୁ କର୍ମ ଦେଉଛି, ସେ ଗୋଟେ କିଛି ଗୋଟେ ତା'ର ପ୍ଲାନିଂ ଅଛି, ସେ ଗୋଟେ ଶୃଙ୍ଖଳିତ ଭାବରେ ଏସବୁ ଜିନିଷ କରିବାକୁ ଚାହୁଁଛି, ତାହେଲେ ଆମକୁ ତା ସାଙ୍ଗରେ କୋପରେଟ୍ କରିବାକୁ ପଡ଼ିବ, ଆମକୁ ସେ ଗୋଟେ ଇମ୍ପୋର୍ଟାଣ୍ଟ କାମ ଦେଇଛି। ଆପଣ ଖାଲି ଭାବି ଦେଉଛନ୍ତି ଯେ ଆପଣଙ୍କ କାମଟା ଇମ୍ପୋର୍ଟାଣ୍ଟ ନୁହେଁ, ଆପଣ ଗୋଟେ ବହୁତ ବଡ଼ VIP, ଆପଣ ବୁଝିପାରୁନାହାନ୍ତି। VIP କହିବା ମାନେ କାରଣ ହେଉଛି, ଯେତେବେଳେ ଆମେ VIP କାହାକୁ, ବଡ଼ ବଡ଼ ନେତା ମନ୍ତ୍ରୀମାନଙ୍କୁ VIP କୁ, ବଡ଼ ବଡ଼ ପୋଷ୍ଟ ଯେଉଁ ଥାନ୍ତି ତାଙ୍କୁ VIP କୁ, ଭାଇ ଆପଣଙ୍କ କାମ ମଧ୍ୟ VIP କାମ। କାରଣ ଦେଖନ୍ତୁ, ଆପଣଙ୍କୁ ଆପଣଙ୍କ କାମରେ ଛୁଟି ମିଳୁଛି କି? ମିଳୁନି, କାରଣ ଆପଣଙ୍କ କାମଟା ଏତେ ଇମ୍ପୋର୍ଟାଣ୍ଟ, ଏତେ ଇମ୍ପୋର୍ଟାଣ୍ଟ କାମ ଆପଣ କରୁଛନ୍ତି, ସେଥିପାଇଁ ଛୁଟି ମିଳୁନି। ସେ ହାଉସ୍ ୱାଇଫ୍ ହେଉ ନା କାହିଁକି, ତାକୁ କ'ଣ ଛୁଟି ମିଳିଯାଏ? କେତେ ଇମ୍ପୋର୍ଟାଣ୍ଟ ସେ କାମ କରୁଛି, ଏଇ ଭଗବାନଙ୍କ କାମ କରୁଛି ନା। ଫାଷ୍ଟ ନିଜକୁ ବ୍ରହ୍ମରେ ସ୍ଥାପନ କରିବାକୁ ପଡ଼ିବ ଆପଣଙ୍କୁ, ତାପରେ ହିଁ ଆପଣ କିଛି ବୁଝିପାରିବେ। ଏଇଟା ମୁଁ କୌଣସି କ'ଣ କହିଦେଲି, ମାନେ ଫାଷ୍ଟ ଆପଣଙ୍କୁ ଭିତରୁ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ, ଆପଣଙ୍କୁ ଜାଣିବାକୁ ପଡ଼ିବ ଯେ ମୁଁ କିଏ। ଆଉ ଆପଣ ଯେତେବେଳେ ଜାଣିବେ, କେମିତି ଜାଣିବେ, ମୋର 4ଟା ଭିଡ଼ିଓ ଅଛି ମୁଖ୍ୟ ବୋଲି, ମୁଖ୍ୟ ପାର୍ଟ 1, ପାର୍ଟ 2, ପାର୍ଟ 3, ପାର୍ଟ 4, ଆପଣ ଯେତେବେଳେ ତାକୁ ଶୁଣିବେ, ସବୁଦିନ ଶୁଣିବାକୁ ପଡ଼ିବ ତାକୁ, ସବୁଦିନ ଶୁଣନ୍ତୁ, 10-10 ମିନିଟ୍ କରି, 40 ମିନିଟ୍ର ଭିଡ଼ିଓ ସବୁଦିନ 10 ମିନିଟ୍ କରି ଶୁଣନ୍ତୁ, ୟୁଟ୍ୟୁବରୁ ଆସନ୍ତୁ, ତାକୁ ଡାଉନଲୋଡ଼୍ କରିଦିଅନ୍ତୁ, ଆପଣ ଜାଣିପାରିବେ ଯେ ଆପଣ ହେଉଛନ୍ତି ଭଗବାନ, ଆପଣ ହେଉଛନ୍ତି ଶିବ,
ଶିବ ଅହମ୍ ଆପଣ କହିପାରିବେ, ମୁଁ ହେଉଛି ଭଗବାନ, ଅହମ୍ ବ୍ରହ୍ମାସ୍ମି ମୁଁ ହେଉଛି ବ୍ରହ୍ମ, ଅହମ୍ ମୁଁ ସବୁ ଜାଗାରେ ବିଦ୍ୟମାନ, ମୁଁ ହେଉଛି ଭଗବାନ, ଆପଣ ସେତେବେଳେ ଯାଇକି ଜାଣିପାରିବେ। ଶିବୋହମ୍ ସୋହମ୍ ନିତ୍ୟୋହମ୍ ମୁଁ ସବୁବେଳେ ବିଦ୍ୟମାନ, ଶୁଦ୍ଧୋହମ୍ ମୁଁ ହେଉଛି ସବୁଠୁ ପବିତ୍ରମୟ, ମୁଁ ସବୁ ଜାଗାରେ ବିଦ୍ୟମାନ, ସବୁ କର୍ମ ମୁଁ ହିଁ କରୁଛି। ଆପଣ ସେତେବେଳେ ଜାଣିପାରିବେ, ଯେତେବେଳେ ଆପଣ ସବୁ କର୍ମ ହିଁ ଆପଣ କରୁଛନ୍ତି, ଆପଣ ହିଁ ଭଗବାନ, ସେତେବେଳେ ଆପଣ ଜାଣିବେ ଯେ ସବୁଆଡ଼େ ଆପଣ ହିଁ ବିଦ୍ୟମାନ। ଆପଣ ଯେଉଁ ବିଶ୍ୱବ୍ରହ୍ମାଣ୍ଡ ଚଳାଇବା ପାଇଁ ଯାହା ଯାହା ଦରକାର ସମସ୍ତେ ମିଶିକି ଆମେ କରୁଛୁ, ତ ସେଥିପାଇଁ ଏଇ ବିଶ୍ୱଟା ଦିନକୁ ଦିନ ଦିନକୁ ଦିନ ଆଗକୁ ଆଗକୁ ବଢ଼ୁଛି। ସେଥିପାଇଁ ଆପଣ କାମ ତା ଭିତରେ ଗୋଟିଏ ପାର୍ଟ, ଆପଣ ବିଶ୍ୱ ବ୍ରହ୍ମାଣ୍ଡକୁ ଆଗକୁ ବଢ଼େଇ ନେବା ପାଇଁ ଆପଣଙ୍କ କାମଟା କରୁଛନ୍ତି, କୌଣସି ଲୋକମାନଙ୍କ ପାଇଁ କରୁନାହାନ୍ତି, କାହାକୁ ଦେଖେଇବା ପାଇଁ କରୁନାହାନ୍ତି। ଏତେ ବଡ଼ ଭଗବାନଙ୍କ ପ୍ରୋଜେକ୍ଟରେ ଆପଣଙ୍କୁ ଚିପ୍ କାମ ଦିଆଯାଇଛି, ମାନେ ସବୁଠୁ ବେଷ୍ଟ ଚିପ୍ ଇଞ୍ଜିନିୟର, ଯେମିତି ଚିପ୍ ମାନେ ଛୋଟ ନୁହେଁ, ଚିପ୍ କାମ ଦିଆଯାଇଛି, ସବୁଠୁ ବେଷ୍ଟ କାମ ଦିଆଯାଇଛି। ଆପଣ ବଡ଼ VIP, ବିରାଟ ବଡ଼ ଭଗବାନଙ୍କର କାମ ସେ ଆପଣ କରୁଛନ୍ତି। ଏମିତି ଭାବନ୍ତୁ, ସବୁବେଳେ ବ୍ରହ୍ମରେ ନିଜକୁ ଫାଷ୍ଟ ଏଷ୍ଟାବ୍ଲିଶ୍ କରିବେ, ତାପରେ କହିବେ ଭଗବାନଙ୍କର କାମରେ ହିଁ ଆମେ ଆସୁଛୁ, ଆମକୁ ନିଜ କାମ କିନ୍ତୁ 200% କରିବାକୁ ପଡ଼ିବ, 100% ନୁହେଁ କି 80% ନୁହେଁ, 60% ନୁହେଁ, 50% ନୁହେଁ, 200%। ଆପଣ ଜାଣିପାରୁଥିବେ ବର୍ତ୍ତମାନ ଆପଣ କେତେ ଇମ୍ପୋର୍ଟେଣ୍ଟ କାମ କରୁଛନ୍ତି। ବର୍ତ୍ତମାନ ଆପଣ ହୋସ୍ ପୂର୍ବକ ଆଖି ଖୋଲିକି ବୁଦ୍ଧି ସହିତ ନିଜର କାମକୁ 200% କରିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ ବେଶୀ ପରିଶ୍ରମ କରିବେ, ପୁରା 100% ନାଇଁ 200% ମନ ଲଗେଇକି କାମ କରିବେ, ତାହେଲେ ଆପଣଙ୍କ ଲାଇଫ୍ରେ ବହୁତ ଗୁଡ଼ା ପ୍ରୋବ୍ଲେମ୍ ଦୂର ହୋଇଯିବ। କାରଣ ଯେତେବେଳେ ଆପଣ ଫାଷ୍ଟ ବାଇକ୍ ଚଲେଇ ଶିଖୁଥିଲେ, ମନେ ପକାନ୍ତୁ, ସେତେବେଳେ ଆପଣଙ୍କୁ ଫାଷ୍ଟ ଶିଖିବାକୁ ପଡ଼ୁଥିଲା, କେତେବେଳେ ପଛକୁ ଅନେଇବାକୁ ପଡ଼ୁଥିଲା, କେତେବେଳେ ଆଇନାକୁ ଅନଉଥିଲେ, କେତେବେଳେ ସାମ୍ନାରେ କି ଆସୁଥିଲା ବ୍ରେକ୍ ମାରିଦେଉଥିଲେ, କେତେବେଳେ ହମ୍ପସ ଆସୁଥିଲା, କେଉଁ ଗିଅର୍ରେ ଆପଣ ଆଣିବେ ବୋଲି ଆପଣଙ୍କୁ ଚେଞ୍ଜ କରିବାକୁ ପଡ଼ୁଥିଲା, କେତେବେଳେ କେତିକି କ୍ଲଚ୍ ଚିପିବି, କେତେବେଳେ କେତିକି ଏକ୍ସିଲେଟର୍ ମୋଡ଼ିବି, ଏଗୁଡ଼ା ସବୁ ଆପଣ ଫାଷ୍ଟ ଷ୍ଟାର୍ଟିଂରେ ଆପଣ କରିବାକୁ ପଡ଼ୁଥିଲା। କିନ୍ତୁ ଯେତେବେଳେ ଆପଣ ଅଭ୍ୟାସ ହେଇଗଲେ, ବର୍ତ୍ତମାନ ଆପଣ ଯିଏ ଚଲେଇ ପାରୁଛନ୍ତି, ସେମାନେ 50 କିଲୋମିଟର 100 କିଲୋମିଟର 200 କିଲୋମିଟର ଗଲେ ବି ତାଙ୍କୁ କିଛି ଗାଡ଼ି ଚଲାଉନାହାନ୍ତି, ସେମାନେ ଅଟୋମେଟିକ୍ ଗାଡ଼ି ଚାଲିଛି, ସେମିତି ଆପଣଙ୍କ ଅଟୋ ମୋଡ୍ ବା ଅଟୋ ପାଇଲଟ୍ ମୋଡ୍ରେ ଯେତେବେଳେ ଯଦି ଆପଣ 200% କାମ କରିବେ, ତାହେଲେ ଅଟୋ ପାଇଲଟ୍ ମୋଡ୍ରେ ଆସିଯିବ। ଯଦି ଏମିତି ଆସିବ, ଲାଇଫ୍ଟା ସ୍ମୁଥ୍ ହେଇଯିବ। ବର୍ତ୍ତମାନ ଲାଇଫ୍ଟା ସ୍ମୁଥ୍ ହେଉନି, କାରଣ ଆପଣ 100% ଦେଉନାହାନ୍ତି। ଆପଣ ଭାବୁଛନ୍ତି ମୁଁ କୌଣସି ଛୋଟ କାମ କରୁଛି, କାହାକୁ କହିପାରୁନି, ଏତେ କମ୍ ଇନକମ୍ କରୁଛି, ମୋର ଭାଗ୍ୟ ଖରାପ। ଆରେ ଭାଇ, ଆପଣ ବହୁତ ଇମ୍ପୋର୍ଟାଣ୍ଟ କାମ କରୁଛନ୍ତି, ଆପଣଙ୍କଠୁ ବେଶୀ ଇମ୍ପୋର୍ଟାଣ୍ଟ କାମ କେହି ବି କରୁନାହାନ୍ତି। ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ଆପଣ VIP ଜଣେ, ଆଉ ଆପଣ କାମରେ ଛୁଟି ବି ନାହିଁ, ଏତେ ପାୱାରଫୁଲ୍ କାମ ଆପଣ ବର୍ତ୍ତମାନ କରୁଛନ୍ତି। ଦେଖନ୍ତୁ, ଯଦି ଆପଣ 200% କାମ କରିବେ, ତା ଲାଭ କ'ଣ ହେବ? ଲାଭ ଏଇ ହେବ, ସପୋଜ୍ ଆପଣ ଗୋଟେ କମ୍ପାନୀର ମାଲିକ, ଆଉ କମ୍ପାନୀରେ ଆପଣଙ୍କର ସାଙ୍ଗ ମଧ୍ୟ ଗୋଟେ ଅଛି, ଆଉ ଗୋଟେ ନର୍ମାଲ ଲୋକ ଅଛି, କିନ୍ତୁ ଆପଣ ଦେଖନ୍ତୁ ଦୁଇଟା ଲୋକ କାମ କରୁଛନ୍ତି। ସପୋଜ୍ ଦୁଇଟା ଲୋକ ଭିତରେ ଗୋଟେ ଲୋକ 200% କାମ କରୁଛି, ସବୁବେଳେ ଖୁସି ହେଉଛି, ଅନ୍ୟ ଲୋକମାନଙ୍କୁ ମଧ୍ୟ ସେବା କରୁଛି ବା ଅନ୍ୟ ଲୋକମାନଙ୍କୁ ହେଲ୍ପ କରୁଛି, ଅନ୍ୟ ଲୋକମାନେ ନିଜ କାମ ନେଇକି ତା ପାଖରେ ଆସୁଛନ୍ତି, ସିଏ ସମସ୍ତଙ୍କୁ କାମ କରୁଛି କିନ୍ତୁ ଖୁସି ଅଛି, ଆଉ ଆଉ ସିଏ ଯଦି ଯେଉଁଦିନ ଛୁଟିରେ ରହିଯିବ, ସେଦିନ କମ୍ପାନୀ ବନ୍ଦ ହୋଇଯିବ। ଏତେ ଇମ୍ପୋର୍ଟାଣ୍ଟ ସିଏ ହୋଇସାରିଲାଣି, ଏତେ କାମ କରିକରି ସେ ଏତେ ଏକ୍ସପିରିଏନ୍ସ ହୋଇସାରିଲାଣି। ଆଉ ଗୋଟେ ଲୋକ ଯିଏ ଆପଣଙ୍କୁ ସବୁବେଳେ ତେଲଉଛି, ହଁ, ଆପଣଙ୍କୁ କିଛି କିଛି ଉପହାର ଦେଉଛି, ହଁ, ଆପଣଙ୍କୁ, ଆଉ ସିଏ ନିଜ କାମ ଠକଉଛି, ଆପଣ କାହାକୁ ପ୍ରମୋସନ୍ ଦେବେ କୁହନ୍ତୁ? କାହାକୁ ପ୍ରମୋସନ୍ ଦେବେ? ଯିଏ ବେଶୀ କାମ କରୁଛି, ଯିଏ ତେଲଉଛି, ସେ ଆପଣଙ୍କୁ ଭାବୁଛନ୍ତି, ଯିଏ ନିଜ କାମ ଠକୁଛି, ସେ ତାକୁ କ'ଣ ଆପଣ ପ୍ରମୋସନ୍ ଦେବେ? ନା, ସେଥିପାଇଁ ଆପଣଙ୍କ ପ୍ରମୋସନ୍ ଷ୍ଟପ୍ ହେଇକି ରହିଛି, ଆପଣ ନିଜ କାମକୁ 200% କରିନାହାନ୍ତି, ନହେଲେ ଆପଣ କେଉଁଠି ପହଞ୍ଚାଇଥାନ୍ତେ ବର୍ତ୍ତମାନ? ଆଉ ଗୋଟେ ଉଦାହରଣ ଦେଉଛି, ଫାଇନାଲ ଉଦାହରଣ, ଟାଇମ୍ ହୋଇସାରିଲାଣି, ଯେ ଆପଣ WWE ସମସ୍ତେ ଦେଖୁଛନ୍ତି ଆଜିକାଲି, ରେସଲିଂ, ହଁ, ଦେଖନ୍ତୁ ଆପଣ ସପୋଜ୍ 25-30 ହଜାର ଟଙ୍କା ଖର୍ଚ୍ଚ କରିକି ଗୋଟେ ଟିକେଟ୍ କାଟିଲେ, ଟିକେଟ୍ କାଟିକି ଆପଣ ଯାଇକି ପହଞ୍ଚିଗଲେ WWEରେ, ସେଠି ଯାଇକି ଅଡ଼ିଏନ୍ସ ଚେୟାରରେ ବସିବା କଥା, ଆପଣ ଜାଣିନାହାନ୍ତି କେଉଁଠି ବସିବେ, ଆପଣ ଯାଇକି କହିବେ ପାଖରୁ ଦେଖିବି, ଯାଇକି ରିଙ୍ଗ ମଝିରେ ବସିଗଲେ, ରିଙ୍ଗ ମଝିରେ ଯେତେବେଳେ ବସିଯିବେ, ସେତେବେଳେ ଯେଉଁ ରେସଲର ମାନେ ଆସିବେ, ଫାଇଟର ମାନେ ଆସିବେ, ସେମାନେ ଭାବିବେ ଇଏ ବି ହୁଏତ ଫାଇଟିଂ କରିବାକୁ ଆସିଛି, ସେଥିପାଇଁ ଆପଣ ଟେକିବେ, କାଚାଡ଼ିବେ, ମାରିବେ, ଆପଣଙ୍କୁ ଉପରୁ ଫୋପାଡ଼ି ଦେବେ, କେତେ ଭେରାଇଟିର ମାଡ଼ ଆପଣଙ୍କୁ ଦେବେ ଆପଣ ନିଜେ କଳ୍ପନା କରନ୍ତୁ। ଆପଣ ବୁଝିପାରୁନାହାନ୍ତି, ମୁଁ ତ 25,000 ଖର୍ଚ୍ଚ କରିକି ହେଇଛି, ଏମାନେ କ'ଣ ମୋତେ ଏତେ ବାଡ଼ଉଛନ୍ତି? ଆପଣଙ୍କ ଲାଇଫ୍ଟା ବି ଆପଣଙ୍କୁ ବାଡ଼ଉଛି ବର୍ତ୍ତମାନ, ଆପଣଙ୍କ ଲାଇଫ୍ଟା ଆପଣଙ୍କୁ ଟର୍ଚର୍ ଦେଉଛି ବର୍ତ୍ତମାନ। କାରଣ କ'ଣ? କାରଣ ହେଉଛି ଆପଣ ଯେଉଁ ଜାଗାରେ ବସିବା କଥା ସେଇ ଜାଗାରେ ବସୁନାହାନ୍ତି, ଆପଣ ପୁରା
ଅଡିଏନ୍ସ ଚେୟାରରେ ବସିବା କଥା। ଆରେ ଏମାନେ 10 ଲକ୍ଷ 15 ଲକ୍ଷ 20 ଲକ୍ଷ ଟଙ୍କା ନେଇକି ସେମାନେ ବାଡ଼ିଆ ବାଡ଼ି ହେଉଛନ୍ତି। ଆରେ ଆମେ ସିନା ଅଡିଏନ୍ସ ଚେୟାରରେ ବସିକି ଏଣ୍ଟରଟେନ୍ ହେବା, ମଜା ନେବା, କେମିତି କିଏ ଜିତୁଛି କେମିତି କିଏ ହାରୁଛି। ସେମାନେ ଟ୍ରେଣ୍ଡ ଲୋକ, ସେମାନେ ସେଥିପାଇଁ ବାଡ଼ିଆ ବାଡ଼ି ହେଇପାରିବେ। ଆପଣଙ୍କୁ ଲୋକ ଧରିକି ବାଡ଼ୁଛନ୍ତି, ଆପଣ ସିଚୁଏସନ୍ ଧରିକି ବାଡ଼ୁଛି, ଆପଣଙ୍କୁ ପରିସ୍ଥିତି ବାଡ଼ଉଛି, ତାହେଲେ କେମିତି ହେବ? ଆପଣ ଏଥିପାଇଁ ବିଚଳିତ ହେଉଛନ୍ତି। ଆପଣଙ୍କୁ ଅଡିଏନ୍ସ ଚେୟାର ଆସନ୍ତୁ, ଏଣ୍ଟରଟେନମେଣ୍ଟ କରିକି ପୁରା ଶୋକୁ ଦେଖନ୍ତୁ। ସେମିତି ଆପଣ ଯଦି ବ୍ରହ୍ମରେ ଆସିକି ବସିଯିବେ, ବ୍ରହ୍ମରେ ଲୀନ ହେଇଯିବେ, ନିଜକୁ ବ୍ରହ୍ମ ବୋଲି ଭାବିବେ। ଆଉ ହଁ, ସତ କଥା କହୁଛି, ବାର ବାର କହୁଛି, ଯଦି ମୁଖ୍ୟ 4ଟା ଭିଡ଼ିଓ ଆପଣ ନ ଶୁଣିବେ କିଛି ବୁଝିପାରିବେନି। ଆପଣ ଯଦି ବ୍ରହ୍ମରେ ସ୍ଥିତ ହେଇକି ସବୁ ବିଶ୍ୱ ବ୍ରହ୍ମାଣ୍ଡକୁ ତାପରେ ଯେତେ ଦେଖିବେ, ହଁ, ତାପରେ ଆପଣ ସବୁ ଜିନିଷ ବହୁତ ଇଜି ଲାଗିବ। ଆପଣ କହିବେ, ଆରେ ହେ ଏତେ ମଜା ଥିଲା ଦୁନିଆରେ ବଞ୍ଚିବାକୁ। ମୁଁ ଭାବୁଛି ସେଇଆ, ଆରେ ଏତେ ମଜା ଥିଲା। ଲୋକ କୁହନ୍ତି ଯେ 33 କୋଟି ଲୋକ କୁହନ୍ତି ଯେ 84 ଲକ୍ଷ ଜନ୍ମ ପରେ ମଣିଷ ଜନ୍ମ ପାଆନ୍ତି, ମଣିଷ ଜନ୍ମରେ କ'ଣ ଏତେ କଷ୍ଟ ଥିଲା? ଆରେ ନାଇଁ, ମଣିଷ ଜନ୍ମ ବହୁତ ଇଜି। ଆମେ କିନ୍ତୁ ଭୁଲ ସିଟ୍ରେ ବସିଯାଇଛୁ, ଆମେ ଯାଇକି ରେସଲିଂର ମଝିରେ ବସିଯାଇଛୁ, ଆମେ ଅଡ଼ିଏନ୍ସ ସିଟ୍ରେ ବସିବା କଥା। ଆପଣ ବ୍ରହ୍ମରେ ସ୍ଥିତ ହେବା କଥା, 24ଟା ଘଣ୍ଟା ବ୍ରହ୍ମରେ ବ୍ରହ୍ମଲୀନ ହେଇକି ଯଦି ଆପଣ ନିଜର କାମ କରିବେ, କାମଟା ବହୁତ ଇଜି ମଧ୍ୟ ହେଇଯିବ, ଲାଇଫ୍ରେ ବହୁତ ସକ୍ସେସ୍ ପାଇଯିବେ, ଆଉ ବହୁତ ସ୍ମୁଥ୍ ଲାଇଫ୍ଟା ହେଇଯିବ। ଭାବୁଛି ଆପଣ କିଛି ବୁଝିପାରୁଥିବେ, ଯଦି ନ ବୁଝିପାରୁଛନ୍ତି ଆଉ ଥରେ ଶୁଣନ୍ତୁ, ଆଉ ଯଦି ବୁଝି ସତରେ ପାରିଲେ ତାହେଲେ ନିଶ୍ଚୟ ସେୟାର କରନ୍ତୁ, ଅନ୍ୟ ଲୋକମାନଙ୍କୁ ଉପକାର କରନ୍ତୁ। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଲୀଳାମୃତ ଚ୍ୟାନେଲ୍ ଶୁଣିବା ପାଇଁ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।